ସୁପ୍ରଭାତମ୍ ଶିଶୁ ଭାଇ ଭଉଣୀମାନେ। ଆଜି ଆମେ ଗୋଟେ ସୁନ୍ଦର କାହାଣୀ ଶୁଣିବା। କାହାଣୀଟିର ନାଁ ହେଲା ମୋ ଦେଶ ସରଗଠୁ ବଡ଼। ଜଣେ ଲୋକ ଓଟଟିଏ ପୋଷିଥିଲା। ସେହି ଓଟକୁ ଜଣେ ବିଦେଶୀ ବେପାରୀକୁ ବିକ୍ରି କରିଦେଲା। ବେପାରୀ ଜଣକ ଓଟକୁ ନିଜ ଦେଶକୁ ନେଇଗଲା। ବିଦେଶ ମାଟିରେ ଓଟକୁ କିଛି ଭଲ ଲାଗୁନଥାଏ। ସେ ତା ଘର, ବାପା, ମା', ଭାଇ, ଭଉଣୀ ଓ ନିଜ ଦେଶର ସାଙ୍ଗସାଥୀଙ୍କ କଥା ମନେ ପକାଇ କାନ୍ଦୁଥାଏ। ଏତିକିବେଳେ ଶୁଆଟିଏ ଶ୍ରୀରାମ ଜୟରାମ ଗାଉଥିବାର ଓଟଟି ଶୁଣିଲା। ଓଟ ଝରକା ବାଟେ ଅନେଇଲା। ଦେଖିଲା, ପଞ୍ଜୁରୀ ଭିତରେ ଶୁଆଟିଏ ସୁନ୍ଦର ଗୀତ ଗାଉଛି। ଓଟ ଭାବିଲା, ଇଏ ତ ଆମ ଦେଶର ଶୁଆ ନା କ'ଣ? ମୁଣ୍ଡ ବାହାର କରି ପଚାରିଲା, ଭାଇ, ତୁମେ ଏଠିକୁ ଆସିଲ କେମିତି? ଶୁଆ କହିଲା, ହଁ, ମୁଁ ଭାରତରୁ ଆସିଛି। ମୋର ମାଲିକ ମୋତେ ବିକ୍ରି କରିଦେଲା। ଓଟ କହିଲା, ମୋର ବି ସେଇ ଦଶା। ମୋର ମାଲିକ ମଧ୍ୟ ମୋତେ ବିକ୍ରି କରିଦେଲା। ଶୁଆ କହିଲା, ମୋର ସାଙ୍ଗସାଥୀ, ବଣ ପାହାଡ଼, ଗଛଲତା ସମସ୍ତେ ମନେ ପଡ଼ୁଛନ୍ତି। ଓଟ କହିଲା, ମୋର ବି ଆମ ଦେଶର ଦିନ, ରାତି, ଯାତ୍ରା, ମେଳା ସବୁ ମନେ ପଡ଼ୁଛି। ଏଠାରେ ଏମିତି ଆଉ କେତେଦିନ ରହିବା? ଏକଥା ଭାବି ସେହିଦିନରୁ ଓଟ ଓ ଶୁଆ ମନ ଦୁଃଖରେ ରହୁଥାନ୍ତି। ମାଲିକର ଜନ୍ ବୋଲି ଛୋଟ ପୁଅଟିଏ ଥିଲା। ସେ ମଧ୍ୟ ଓଟ ଓ ଶୁଆ ସାଥିରେ ଖେଳୁଥାଏ। ଓଟଟି ନ ଖାଇ ନ ପିଇ ଶୁଖିଗଲା। ଆଉ କିଛି କାମ କଲା ନାହିଁ। ଶୁଆ ମଧ୍ୟ କଥା କହିବା ଛାଡ଼ିଦେଲା। ଜନ୍ ଦେଖିଲା, ଓଟ ଓ ଶୁଆ ଆଗ ଭଳି ଖେଳୁନାହାନ୍ତି କି କଥା ବି ହେଉନାହାନ୍ତି। ଜନ୍କୁ ବହୁତ ଖରାପ ଲାଗିଲା। ସେ ତା ବାପାଙ୍କୁ କହିଲା, ବାପା, ଓଟ ଓ ଶୁଆ ଆଗ ଭଳି ଖାଉନାହାନ୍ତି କି ଖେଳୁନାହାନ୍ତି। ବାପା କହିଲେ, କିଛିଦିନ ପରେ ସବୁ ଠିକ୍ ହୋଇଯିବ। କିଛିଦିନ ପରେ ଦେଖାଗଲା, ଓଟ ଓ ଶୁଆ ବହୁତ ଦୁର୍ବଳ ହୋଇପଡ଼ିଲେ। ଜନ୍ ବାପାଙ୍କୁ ଦିନେ କହିଲା, ବାପା, ଆମ ସାର୍ କହୁଥିଲେ, ନିଜର ଜନ୍ମଭୂମି ସବୁଠୁ ବଡ଼। ଏଇ ଦୁଇଜଣ ତାଙ୍କ ଦେଶ, ଭାଇବନ୍ଧୁଙ୍କ କଥା ମନେ ପକାଉଥିବେ। ବାପା କହିଲେ, ସତ କଥା ଯେ, ମୁଁ ବହୁତ ପଇସା ଦେଇ ସେମାନଙ୍କୁ ଭାରତରୁ ଆଣିଛି। ଜନ୍ କହିଲା, ଯଦି ଓଟ ଓ ଶୁଆ ନିଜର ଦେଶ କଥା ମନେ ପକାଇ ନ ଖାଇ ନ ପିଇ ଶୁଖି ଶୁଖି ମରିଯାଆନ୍ତେ? ଏହା ଭାବି ଜନ୍ ମନରେ ଦୟା ଆସିଲା। ସେ ବାପାଙ୍କୁ ଭିଡ଼ି ଧରି କହିଲା, ବାପା, ଏଥର ମୋ ଜନ୍ମଦିନରେ ତୁମେ କିଛି ଉପହାର ନ ଦେଇ ଏ ଓଟ ଓ ଶୁଆକୁ ତାଙ୍କ ଦେଶକୁ ପଠାଇ ଦିଅ। ଜନ୍ କଥା ତାର ବାପାଙ୍କ ମନକୁ ପାଇଲା। ଭାରତରେ ଥିବା ଓଟର ମାଲିକଙ୍କ ସହ ସେ କଥା ହେଲେ। ଜନ୍ମଦିନର ସକାଳୁ ସକାଳୁ ଜନ୍ର ବାପା ପାଣି ଜାହାଜରେ ଓଟକୁ ବସାଇ ଦେଲେ ଓ ଶୁଆଟିକୁ ଆକାଶରେ ଉଡ଼ାଇ ଦେଲେ। ଓଟ ଓ ଶୁଆ ଜନ୍କୁ ଧନ୍ୟବାଦ ଜଣାଉଥିଲେ। ଜନ୍ ହାତ ହଲାଇ ସେମାନଙ୍କୁ ବିଦାୟ ଦେଉଥିଲା। ଜାହାଜ ଆସି ଭାରତ ମାଟିରେ ଲାଗିଲା। ମାଲିକ ଆସି ଓଟଟିକୁ ନିଜ ଘରକୁ ନେଇଗଲା। ଭାରତର ପାଣି, ପବନ, ସାଙ୍ଗସାଥୀ ସମସ୍ତଙ୍କୁ ଦେଖି ଓଟଟି ବହୁତ ଖୁସି ହୋଇଗଲା। ଧନ୍ୟବାଦ।